ବିଧବା ସ୍ତ୍ରୀଟିର ବିଚାର। ଜଣେ ବିଧବା ସ୍ତ୍ରୀ ଲୋକର ଗୋଟିଏ ବୋଲି ଗେହ୍ଲା ପୁଅ। ଥରେ ସେ ପୁଅକୁ ନେଇ କୌଣସି ଏକ ଗାଁକୁ ଯାଉଥାଏ। ଯାଉ ଯାଉ ବାଟରେ ଏକ ଜଙ୍ଗଲ ପଡ଼ିଲା। ସେମାନେ ଘରୁ ସକାଳୁ ବାହାରି ଗଲେଣି ଯେ ବେଳ ଆସି ଦ୍ୱିପ୍ରହର ହେଲାଣି। ମୁଣ୍ଡ ଫଟା ଖରାରେ ଦୁହେଁ ଚାଲି ଚାଲି ଥକି ପଡ଼ିଲେ। ରାସ୍ତାକଡ଼ ଗଛ ମୂଳରେ ବିଶ୍ରାମ ନେଲେ। କିଛି ସମୟ ପରେ ହାଲିଆ ହୋଇ ପଡ଼ିଥିବା ପୁଅଟି ନିଘୋଡ଼ ନିଦରେ ଶୋଇପଡ଼ିଲା। ଟିକିଏ ଦୂରରେ ମା ବସି କ'ଣ ଚିନ୍ତା କରୁଥାଏ। ଠିକ୍ ଏତିକି ବେଳେ ହଠାତ୍ ପିଲାଟି ଚମକି ପଡ଼ି ଉଠି ବସିଲା ଓ କାନ୍ଦିବାକୁ ଲାଗିଲା। ପିଲାଟି କାହିଁକି କାନ୍ଦିଲା ବୋଲି ତାର ମା ଚାହିଁଲା ବେଳକୁ ଦେଖିଲା ଗୋଟିଏ ନାଗସାପ ପିଲାଟିକୁ ଚୋଟ ମାରି ପାଖରେ ଥିବା ଉଇହୁଙ୍କା ଭିତରେ ପଶିବାକୁ ଯାଉଛି। ସେତେବେଳକୁ ପିଲାଟି ହାତ ଗୋଡ଼ ପିଟି ଭୂଇଁରେ ଗଡ଼ିବାକୁ ଲାଗିଲାଣି। ଚାହୁଁ ଚାହୁଁ ଖୁବ୍ କମ୍ ସମୟ ଭିତରେ ପିଲାଟି ମୃତ୍ୟୁ ବରଣ କଲା। ଏହା ଦେଖି ତାର ମା ଆଉ କି ସମ୍ଭାଳେ। ପିଲାଟିର ମୃତ୍ୟୁରେ ଭାଙ୍ଗି ପଡ଼ି କ୍ରନ୍ଦନ କରି ସେଇଠି ଭୂଇଁରେ ଗଡ଼ିବାକୁ ଲାଗିଲା। ଆଶ୍ୱାସନା ଦେବା ପାଇଁ ପାଖରେ କେହି ହେଲେ ନଥିଲେ। ଠିକ୍ ଏତିକି ବେଳେ ସେହି ବାଟ ଦେଇ ଜଣେ ଦସ୍ୟୁ ଯାଉଥାଏ। ସେ ସ୍ତ୍ରୀ ଲୋକଟିର ବିକଳ କ୍ରନ୍ଦନରୋଳ ଶୁଣି ପାଖକୁ ଆସି କାନ୍ଦିବାର କାରଣ ପଚାରିଲା। ସାପ କାମୁଡ଼ାରେ ଅକାଳ ମୃତ୍ୟୁ ହେବା ଏବଂ ସାପଟି ନିକଟରେ ଥିବା ଉଇହୁଙ୍କାରେ ପଶିଯାଇଥିବା କଥା ଦସ୍ୟୁ ଶୁଣିଲା। ସେ ଦୁଃଖ ପ୍ରକାଶ କରିବା ସହିତ ଉଇହୁଙ୍କା ତାଡ଼ି ସାପଟିକୁ ମାରିଦେବା ପାଇଁ ବାହାରିଲା। ଏହା ଦେଖି ସ୍ତ୍ରୀ ଲୋକ ଜଣକ ହାତ ଯୋଡ଼ି ଦସ୍ୟୁକୁ କହିଲା, ଭାଇ, ଦୟାକରି ସାପଟିକୁ ମାର ନାହିଁ। ତୁମେ ଆଜି ସାପଟିକୁ ମାରିଦେଲେ କ'ଣ ମୋ ପୁଅର ଜୀବନ ଫେରିଆସିବ? ମୁଁ ମୋର ଭାଗ୍ୟ କବଳରୁ ମୁକୁଳି ପାରିବି ତ ନାହିଁ, ବରଂ ପୁଅର ଜୀବନ ଭଳି ଆଉ ଏକ ଜୀବନ ନଷ୍ଟ ହୋଇଯିବ। ଏହାଦ୍ୱାରା ମା'ର କ'ଣ ଲାଭ ହେବ? ଦସ୍ୟୁ ଏବେ ସ୍ତ୍ରୀ ଲୋକଟିର କଥା ଶୁଣି ଚକିତ ହୋଇଗଲା। ସେ କହିଲା, ଭଉଣୀ, ସେଇ ବିଷଧର ସର୍ପ ଏଠାରେ ରହିଲେ ଭବିଷ୍ୟତରେ ତୁମ ପୁଅ ଭଳି ଅନ୍ୟର ଜୀବନ ବି ହାନି କରିପାରେ। ସୁତରାଂ ଯିଏ ଯେଉଁଠାରେ ପାଇଲେ ବିଷଧର ସର୍ପଗୁଡ଼ିକୁ ମାରିଦେବା ହିଁ ଉଚିତ। ମାତ୍ର ଏହା ଜାଣି ମଧ୍ୟ ତୁମେ ଏଭଳି ବିଷାକ୍ତ ସର୍ପକୁ ମାରିବାକୁ ନିବୃତ୍ତ କରିବାର କାରଣ କ'ଣ? ଏଥର ସ୍ତ୍ରୀ ଲୋକ ଜଣକ କହିଲା, ଭାଇ, ଏଇ ବିଷଧର ସର୍ପ ମୋ ପୁଅକୁ ମାରିବା କ'ଣ ବିଧିର ବିଧାନ ଥିଲା? ଜଙ୍ଗଲ ଭିତରେ ଏପରି ଅଘଟଣ ଘଟିପାରେ ବୋଲି ମୋତେ ଆଗରୁ ଜାଗ୍ରତ ହେବାର ଥିଲା। ଏଥିରେ ସାପର କ'ଣ ଦୋଷ? ମୋ ଅବହେଳା ଓ ବୋକାମି ପାଇଁ ବିଚରା ସାପକୁ କାହିଁକି ଦୋଷ ଦେବି? ମାତ୍ର ଏବେ ତୁମେ ସେହି କାରଣ ଯୋଗୁଁ ସାପଟିକୁ ମାରି ଆଉ ଗୋଟିଏ ଜୀବନ ନେଇଯିବା ଉଚିତ ନୁହେଁ। କାହାଣୀଟି ଯଦି ଭଲ ଲାଗିଲା ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ।